ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଆପଣମାନେ ଶୁଣିଲେ ମଧ୍ୟ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ଆଜ୍ଞା, ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ ଯାଇଫୁଲ, ପୃଥ୍ୱୀ ହେବ ନାର ଖାର, ଜୁହା ଲହ ଲହ କରିଲ ବଉଳ, କାଳିକା ପିଇବ ରକ୍ତ, ଯୋଗିନୀ ଯୋଗମାୟା ବଢ଼ାଇ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ, ଆକାଶରୁ ବଜ୍ର ପଡ଼ିବ ଲ ବଉଳ, ଜାଳି ଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ଲାଗିବ ମହାସମର, ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଯାଇଫୁଲ। ଆଜିକାର ପରିସ୍ଥିତି ଆଜ୍ଞା ସେଇଆ ଘଟିଛି। ଦେଖ, ଆଜି ଆଜ୍ଞା ଦେଖନ୍ତୁ କେଉଁ ଭଳିଆ ଯୁଦ୍ଧ ହେଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ଆଜ୍ଞା, ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ ଯାଇଫୁଲ। ଆଜି ଆଜ୍ଞା ଦେଖନ୍ତୁ ଦେଶ ଦେଶ ମଧ୍ୟରେ ଆଜ୍ଞା କେଉଁ ଭଳିଆ ଯୁଦ୍ଧ ଚାଲିଛି, ଯାହାକି ଆଜ୍ଞା ବର୍ତ୍ତମାନଙ୍କ ସମୟ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ମିଳିବାଟା ଧୀରେ ଧୀରେ କଷ୍ଟକର ହେଇଗଲାଣି। ମହାପୁରୁଷ ଲେଖିଥିଲେ ଆଗକୁ ମଧ୍ୟ ଆହୁରି ଭୟଙ୍କର ସମୟକୁ ମନୁଷ୍ୟ ଦେଖିବ, ଯାହାକି ଦୁର୍ଭିକ୍ଷ। ସେ କଥା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଥିଲେ, ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏ ଯୁଦ୍ଧ ପରେ ଆଜ୍ଞା ଲୋକମାନଙ୍କୁ ଖାଇବାକୁ ମଧ୍ୟ ମିଳିବ ନାହିଁ। ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବ ରକ୍ତ। ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ରୋଗ ମଧ୍ୟ ଆଗକୁ ମାଡ଼ି ଆସିବ ଏବଂ ଲୋକମାନେ ଭୟଙ୍କର ଅସୁବିଧାର ସମ୍ମୁଖୀନ ହେବେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ଆଜ୍ଞା ସତ୍ୟ ହେବ, ସତ୍ୟ ହେଇ ଚାଲିଛି। ଏଇ ବର୍ଷ ଆଜ୍ଞା ଲୋକମାନେ ଭୟଙ୍କର ଅସୁବିଧାର ସମ୍ମୁଖୀନ କରିବେ। ମାନେ ଆଜ୍ଞା ଖାଦ୍ୟ ପାଇବେ ନାହିଁ, ଯାହାଫଳରେ ଅକାଳରେ ମୃତ୍ୟୁବରଣ କରିବେ। ଏ କଥା ଆଜ୍ଞା ସତ୍ୟ। ଆଗକୁ ଭୟଙ୍କର ପରିସ୍ଥିତି ମନୁଷ୍ୟ ଦେଖିବାକୁ ଯାଉଛି। ପୁଣି ମହାପୁରୁଷ ଲେଖିଥିଲେ ଆଜ୍ଞା, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗମାୟା ବଢ଼ାଇ ନ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ମାଳିକା ବଚନ ନିଶ୍ଚିତ ଭାବରେ ସତ୍ୟ ହେବ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଏବେ ଯୁଦ୍ଧକୁ ଦେଖୁଛନ୍ତି, ଆଗକୁ ଆଜ୍ଞା ଦୁର୍ଭିକ୍ଷକୁ ମଧ୍ୟ ଦେଖିବେ। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ଦୁର୍ଭିକ୍ଷ ପଡ଼ିବ ଦିନେ କେବଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଯେତେବେଳେ ଆଜ୍ଞା ଲୁଣର କିଲୋ 1000 ଟଙ୍କା ହେବ, ସେତେବେଳେ ଆପଣମାନେ ବୁଝିବେ ଯେ ପ୍ରକୃତରେ ଆଜ୍ଞା କ'ଣ ସମୟ ଚାଲିଛି। ଆପଣମାନେ କିଛି ଜାଣିନାହାନ୍ତି। ଆପଣମାନେ ଭାବୁଛନ୍ତି ଆମେ ଖାଉଛୁ, ପିଉଛୁ, ଭଲରେ ଅଛୁ। ଦେଶ ବାହାରେ ଦେଖନ୍ତୁ ଆଜ୍ଞା, ଖାଦ୍ୟ ଆଜ୍ଞା ଲୋକମାନେ ପାଉନାହାନ୍ତି ଏବଂ ଭୟଙ୍କର ଯୁଦ୍ଧକୁ ମନୁଷ୍ୟ ଶିକାର ହେଉଛି ଏବଂ ଦେଖୁଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ଆଜ୍ଞା ଦିନକୁ ଦିନ ସତ୍ୟ ହେଇ ଚାଲିଛି। ଆଉ ଆଜ୍ଞା ସମୟ ବେଶୀ ଦିନ ନୁହଁ ତ, ଆଉ କିଛି ଦିନ ପରେ ଆଜ୍ଞା ନିଶ୍ଚିତ ଭାବରେ ପୃଥିବୀ ଧ୍ୱଂସ ହେବ। ମାଳିକା ବଚନ ଆଜ୍ଞା ସତ୍ୟ ହେବ। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଥିଲେ, 7 ରାତି 7 ଦିନ ଅନ୍ଧାର ଯେ ହେବ, କେହି କିଛି ନ କରିପାରିବ, ଏକଥା ଦେଖିବ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି ଆଜ୍ଞା, 7 ରାତି 7 ଦିନ ଆଉ କିଛି ଦିନ ଭିତରେ ଅନ୍ଧାର ହେବ ଏବଂ ଲୋକମାନେ ଆଜ୍ଞା ଖାଇବାକୁ ପିଇବାକୁ ନ ପାଇ ଡହଳ ବିକଳ ହେଇକି ମରିବେ ଏବଂ ଯୋଗିନୀ ଯୋଗମାୟା ସେଇ ଟାଇମ୍ରେ ଆଜ୍ଞା ବାହାରିକି ଲୋକମାନଙ୍କର ତଣ୍ଟି ଚିପିକି ରକ୍ତ ମଧ୍ୟ ପିଇଯିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଭବିଷ୍ୟତ ମାଳିକାରେ ଗୋଟେ ଗୋଟେ ହିଁ ଉଲ୍ଲେଖ ଲେଖିଛନ୍ତି। ଆଜ୍ଞା, ଚାରି ମେଘ ମିଳି ପୁଣି ବାରି ବରସିବ, ହଜାର ହଜାର ଗ୍ରାମ ଭସାଇ ନ ନିବ, ସମୁଦ୍ର ଯେ ତାପରେ ମାଡ଼ିଣ ଆସିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତାପରେ ଆଜ୍ଞା ଭୟଙ୍କର ବର୍ଷା ହେଇକି ସ୍ୱତନ୍ତ୍ର ଭାବେ ପୃଥିବୀ ଜଳମଗ୍ନ ହେଇଯିବ। ତାପରେ ସମୁଦ୍ର ଆସିକି ସ୍ୱତନ୍ତ୍ର ଭାବରେ ସଂସାରକୁ ଲୁପ୍ତ କରିଦେବ। ଏ ଘଟଣା ଆଜ୍ଞା ସତ୍ୟ। ଆଉ ଆଜ୍ଞା ବେଶୀ ସମୟ ନୁହଁ। ସେଥିପାଇଁ ଲେଖିଥିଲା ଆଜ୍ଞା, ଦେଖି କଳିକାଳ ରୀତିଗ ବଉଳ, ଭାଳିତ ବସିଲି ମୁହିଁ, ମାଳିକା ବଚନ ଅଖଣ୍ଡ ବଚନ କାନେ କାନେ ଦିହେ କହି, ଏହା ଦେଖି ନାହିଁ ନେତ୍ରଗ ବଉଳ, ଶୁଣି ତ ନଥିଲା କାନ, ମାଳିକା ବଚନ ଜାତି ହରିଜନ ପାତକ ହେବେ ସମାନ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଆଗକୁ ସମସ୍ତେ ସମାନ ହେଇଯିବେ। ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ, ବୈଶ୍ୟ ଆଜ୍ଞା ସମସ୍ତେ ସମାନ ହେଇଯିବେ। କେହି କାହା କଥା ଶୁଣିବେ ନାହିଁ। ଆଗରୁ ଆଜ୍ଞା ଯାହା ଘଟିଛି, ଏବେ ଆହୁରି ଭୟଙ୍କର ସମୟକୁ ମନୁଷ୍ୟ ଦେଖିବ। କାହିଁକିନା ଯୁଦ୍ଧ ପରେ ସ୍ୱତନ୍ତ୍ର ଭାବରେ ଦୁର୍ଭିକ୍ଷ ପଡ଼ିବ। ଦୁର୍ଭିକ୍ଷ ପରେ ଆଗେ ସମୁଦ୍ର ମଧ୍ୟ ମାଡ଼ି ଆସିବ। ତାପରେ 7 ରାତି 7 ଦିନ ମଧ୍ୟ ଅନ୍ଧାର ହେବ। ଏଇ କଥା ଯଦି ବିଶ୍ୱାସ ନ ହେଉଛି, ଖାତାରେ ଲେଖିକି ରଖନ୍ତୁ। ମାଳିକାରେ ଆଜ୍ଞା ଗୋଟେ ଗୋଟେ ହିଁ ଲେଖା ହେଇଛି। ଦ୍ୱାବିଂଶ ଛବିଶ ଠାରୁ ବଉଳ, ସଂସାର ହୋଇବ ନାଶ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ମାଳିକା ବଚନ ଆଜ୍ଞା ଟଳିବ ନାହିଁ।